ଗ୍ୟାସ ଗୋଦାମକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କଶିପଦା ସରପଞ୍ଚ ଅନିତା ବେହେରା ଆମରଣ ଅନଶନରେ ବସିଛନ୍ତି। ଯେଉଁ ସ୍ଥାନରେ ଗ୍ୟାସ ଗୋଦାମ ତିଆରି ପାଇଁ ଯୋଜନା ହେଉଛି ସେଠାରେ ସ୍କୁଲ ଉପରେ ବିଦ୍ୟୁତ ତାର ଓ ମନ୍ଦିର ରହିଛି। ଗ୍ୟାସ ଗୋଦାମ ନିର୍ମାଣ ପାଇଁ ଏହା ଉପଯୁକ୍ତ ସ୍ଥାନ ହୋଇନଥିବାରୁ ସରପଞ୍ଚ ଅନୁମତି ପ୍ରଦାନ କରିନଥିଲେ, ମାତ୍ର ଶାସକ ଦଳର ହାତବାରିଶି କରି ସେଠାରେ ଗ୍ୟାସ ଗୋଦାମ ପାଇଁ ଅନୁମତି ନେଇଛନ୍ତି। ଉପଯୁକ୍ତ ତଦନ୍ତ ପରେ ଅନୁମତି ପ୍ରଦାନ କରିବା ପାଇଁ ସରପଞ୍ଚ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଜିଲ୍ଲାପାଳ ତାଙ୍କ କଥା ନ ବୁଝିଛନ୍ତି ସେମିତି ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି। ମୋ ନାମ ଅନିତା ବେହେରା, ବସିପଦା ପଞ୍ଚାୟତର ସରପଞ୍ଚ, ସଦର ବ୍ଲକ ବାଲେଶ୍ୱର। ମୋ ପଞ୍ଚାୟତରେ ଜଷ୍ଣରାଣୀ ପଟ୍ଟନାୟକ ଗ୍ୟାସ ପାଇଁ ମୋ ପାଖକୁ ଏନ୍ଓସି ଆଣିବା ପାଇଁ ଯାଇଥିଲା, କିନ୍ତୁ ମୁଁ ତାକୁ ଏନ୍ଓସି ଦେଇନଥିଲି। କାରଣ ଗ୍ୟାସ ଗୋଦାମ 20 ଫୁଟ ଭିତରେ 33 କେବଲ୍ ଲାଇନ୍ ଅଛି ଏବଂ 50 ଫୁଟ ଭିତରେ ଜନବସତି, 60-70 ଫୁଟ ଭିତରେ ସ୍କୁଲ ଅଛି ଏବଂ ମନ୍ଦିର ମଧ୍ୟ ଅଛି। ସେଇଥିପାଇଁ ମୁଁ ତାକୁ ଏନ୍ଓସି ଦେଇନଥିଲି। ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ 100 ମିଟର ଦୂରତାରେ ଗ୍ୟାସ ଗୋଦାମ ରହିପାରିବ, କିନ୍ତୁ ମୁଁ ସେଇ ଗାଇଡ଼ଲାଇନ୍ ଜାଣି ତାକୁ ଏନ୍ଓସି ଦେଇନଥିଲି। ଏଇ ଗ୍ୟାସ ଗୋଦାମ ପାଇଁ ମୁଁ କଲେକ୍ଟରଙ୍କୁ ବାରମ୍ବାର ଲିଖିତ ଆକାରରେ ଦେଇଥିଲି, କଲେକ୍ଟର ସାର୍ ମୋ କଥା କିଛି ଶୁଣିଲେ ନାହିଁ। ସେଥିପାଇଁ ମୁଁ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେଲି। ଯେତେବେଳେ କଲେକ୍ଟର ସାର୍ ଆସି ମୋ କଥା ନ ବୁଝିବେ ସେତେବେଳେ ମୁଁ ଆମରଣ ଅନଶନରେ ବସିବି।